ଆପଣ ଜାଣନ୍ତି ଯେ ବର୍ତ୍ତମାନ କୋଭିଡ଼ର ଟିକେ ପ୍ରାଦୁର୍ଭାବ ବଢ଼ିଲା ଭଳିଆ ଲାଗୁଛି, ତେଣୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଥିଲା ଯେ 10 ତାରିଖ ଏବଂ 11 ତାରିଖ ଜିଲ୍ଲାପାଳମାନେ ନିଜ ନିଜର କୋଭିଡ଼ ପ୍ରସ୍ତୁତି ବିଷୟରେ ଟିକେ ସମୀକ୍ଷା କରିବେ, ଏବଂ ସେହି ଦୃଷ୍ଟିକୋଣରୁ ମୁଁ ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆସି ମୋର ଅନ୍ୟ ସହକର୍ମୀମାନଙ୍କ ସହିତ ଏବଂ CDMଙ୍କ ସହିତ କୋଭିଡ଼ ପ୍ରସ୍ତୁତି ବିଷୟରେ ଏଠି ଆମେ ପରିଦର୍ଶନ କରିଥିଲୁ। ଆମ ଜିଲ୍ଲାରେ କୋଭିଡ଼ର ପ୍ରସ୍ତୁତି ଆମେ ବହୁତ ଭଲ ଭାବରେ ରଖିଛୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 32 ଗୋଟି ଆଇସୋଲେସନ୍ ବେଡ୍ ବା ଆମେ ଏକାନ୍ତବାସ ପାଇଁ ବ୍ୟବସ୍ଥା ରଖିଛୁ, ଏବଂ ତା ସହିତ 10 ଗୋଟି ICU ଯେଉଁଥିରେ କି 10 ଜଣ କ୍ରିଟିକାଲ ପେସେଣ୍ଟକୁ ଆମେ ମଧ୍ୟ ଟ୍ରିଟମେଣ୍ଟ କରିପାରିବୁ, ଏବଂ 10 ଗୋଟି ICUରେ ବେଡ଼୍ରେ ଆମର 10 ଗୋଟି ଭେଣ୍ଟିଲେଟର ସମସ୍ତ ମଧ୍ୟ ବ୍ୟବସ୍ଥା ରଖାହୋଇଛି। ଆପଣମାନେ ଜାଣି ଖୁସି ହେବେ ଯେ ଆମର କୋଭିଡ଼ ସତର୍କତା ବିଷୟରେ ଆମେ ଅଧିକ ପ୍ରୋଆକ୍ଟିଭନେସ୍ ଦେଖାଇକରି ଆମେ ପାଖାପାଖି 650 ଟେଷ୍ଟିଂ ବର୍ତ୍ତମାନ ସବୁଦିନ କରୁଛୁ, ଏବଂ ଏହା ରାଜ୍ୟର ସର୍ବ ଅଧିକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 243 ଜଣ କୋଭିଡ଼ ପଜିଟିଭ ବାହାରିଛନ୍ତି, ଏବଂ ସେଥିମଧ୍ୟରୁ 149 ବର୍ତ୍ତମାନ ଆକ୍ଟିଭ୍ ଅଛନ୍ତି ଏବଂ ସେମାନଙ୍କ ହୋମ୍ ଆଇସୋଲେସନ୍ ଅଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଫୋନ୍ ମାଧ୍ୟମରେ, ଏବଂ ଆମର ଡାକ୍ତର ଟିମ୍ ଯାଇକି ଆବଶ୍ୟକ ମତେ ସେମାନଙ୍କୁ ମଧ୍ୟ ଦେଖାଦେଖି କରୁଛନ୍ତି, ଏବଂ କୌଣସି ଜାଗାରେ ଆମର କ୍ରିଟିକାଲିଟି ଏପର୍ଯ୍ୟନ୍ତ ଆମେ ଅବଜର୍ଭ କରିନୁ। ମୋର ବିଶ୍ୱାସ ଲୋକମାନେ ଯଦି ଟିକେ ସଚେତନ ରହିବେ ଏବଂ ଟିକେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ପାଳନ କରିବେ, ଆମର କୋଭିଡ଼କୁ ଆମେ ଯେଉଁ ନୂଆ ୱେଭ୍ ଗୋଟେ ଆସିବା ଭଳିଆ ଅନୁମାନ କରାଯାଉଛି ତାହା ଆମେ ପ୍ରତିହତ କରିପାରିବା। କିନ୍ତୁ ଜିଲ୍ଲା ପ୍ରଶାସନ ସବୁ ପାଇଁ ପ୍ରସ୍ତୁତ ଅଛି, ଆମର ଡାକ୍ତରୀ ଟିମ୍ ମଧ୍ୟ ପୁରାପୁରି ଭାବରେ ପ୍ରସ୍ତୁତ ଅଛନ୍ତି ଯେକୌଣସି ଅସୁବିଧାକୁ ଆମେ ସମ୍ମୁଖୀନ କରିବା ପାଇଁ। ଆମର ଯେଉଁ ଆଇସୋଲେସନ୍ ବେଡ଼୍ ଅଛି, ଆଇସୋଲେସନ୍ ବେଡ଼୍ରେ ଆମେ ବର୍ତ୍ତମାନ ଅକ୍ସିଜେନ୍ ସିଲିଣ୍ଡର ଦ୍ୱାରା ଦେଉଛୁ। ଆମର ICU ବେଡ଼୍ ଗୁଡ଼ିକରେ FPSA ପ୍ଲାଣ୍ଟ ଦ୍ୱାରା ମଧ୍ୟ ଅକ୍ସିଜେନ୍ ସପ୍ଲାଏ କରାଯାଉଛି, ଏବଂ ଯେଉଁ ଉପର ମହଲାରେ ଯେଉଁ 20 ସେଠି ମଧ୍ୟ PSA ପ୍ଲାଣ୍ଟରେ ଆମର ଅକ୍ସିଜେନ୍ ବ୍ୟବସ୍ଥା କରାଯାଇଛି, ଏବଂ ଆଇସୋଲେସନ୍ ବେଡ଼୍ର ଯେଉଁ ତଳ ଆମର ଯେଉଁ ତଳ ମହଲାରେ ଅଛି ତାକୁ ଅତି ଶୀଘ୍ର ଆମେ ମଧ୍ୟ PSA ପ୍ଲାଣ୍ଟରେ ଯୋଗାଯୋଗ କରିଦେଉଛୁ।